ପ୍ରାଥମିକ ଶିକ୍ଷକ ସଂଘ ଗଣଧାରଣାକୁ ଜିଲ୍ଲା ବିଜେପି ଓ କଂଗ୍ରେସ ଦଳର ସମର୍ଥନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ବ୍ଲକର 26 ଗୋଟି ପଞ୍ଚାୟତର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ତିନି ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କଲେ ଗଣଧାରଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲିବ ବୋଲି କହିଛନ୍ତି। ଆଜି ଶିକ୍ଷକମାନଙ୍କ ଧାରଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲିପିକା ମାଝୀ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରି ରାଜ୍ୟ ସରକାର ଯଥାଶୀଘ୍ର ଶିକ୍ଷକମାନଙ୍କ ଦାବିଗୁଡ଼ିକ ଉପରେ ବିଚାର କରି ଶୀଘ୍ର ପୂରଣ କରିବା ପାଇଁ ଦାବି କରିଥିଲେ। ଶିକ୍ଷକଙ୍କ ଦାବି ନେଇ ବିଜେପି ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଥିବା ଶ୍ରୀ ମାଝୀ କହିଥିଲେ। ଗତ 2 ଦିନ ହେଲା ଶିକ୍ଷକମାନେ ତିନି ଦଫା ଦାବି କରି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଆପଣମାନଙ୍କର ଯଦି ସାଥ ନଥାନ୍ତା, ଆଜି ହୁଏତ ଆମ ପରି ଛୁଆମାନେ ଏଇଠି ଷ୍ଟାଣ୍ଡ କରିପାରିନଥାନ୍ତେ। It is possible for us. ଆଉ ଆପଣମାନଙ୍କ ଯେଉଁ ହାତ ରହିଛି, ଗୋଟେ ଛୁଆଟାକୁ ପଢ଼ିକି ଆଗକୁ ନେବା ପାଇଁ, ଭବିଷ୍ୟତ ବନେଇବା ପାଇଁ। ତିନିଟା ଯୋଉ ସେମାନେ ଦାବି ରଖିଛନ୍ତି, ସେଇ ଦାବିକୁ ଶୀଘ୍ର ପୂରଣ କରନ୍ତୁ। ଏମାନେ ଯଦି ମାସ ଛୁଟିରେ ରହିବେ, ତାହେଲେ ଆମର ପିଲାଙ୍କର ଅବସ୍ଥା କଣ ହବ? ଗୋଟିଏ ଘଣ୍ଟା ଯଦି ଆଉ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି ଆଉ ଯେଉଁଟାକି ନିହାତି ଭାବରେ ଦରକାର ସମସ୍ତଙ୍କୁ। ଏବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଏଜ୍ ଥାଇ, ତାପରେ ସେମାନେ କାମ କରିପାରନ୍ତିନି। ଆଉ ସେଇଥିପାଇଁ ହିଁ ପେନ୍ସନ୍ର ଗୋଟେ ରୁଲ୍ସ ତିଆରି କରାହେଇଛି। ତ ସେଇଟା ହିଁ ସେମ୍ ଜିନିଷ ସମସ୍ତଙ୍କ ପାଇଁ କ'ଣ ପାଇଁ ଆପ୍ଲାଏ କରାହେଉନି? ତ ସେମାନେ ଟିଚର୍ସ ମାନେ ହେଉଛନ୍ତି ଗୋଟେ ଭବିଷ୍ୟତ ମାନେ ଗଠନକାରୀ, ଯେଉଁ ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଭବିଷ୍ୟତ ବନାଉଛନ୍ତି ସେମାନେ। ତ ସେମାନଙ୍କର ରୋଲ୍ ବହୁତ ଉପରେ ଆଉ ସେମାନଙ୍କୁ ଟପ୍ରେ ରଖିବା କଥା। କିନ୍ତୁ ସେମାନଙ୍କ କଥା ଏଠି ବୁଝାଯାଉନି ଆଉ ସେମାନଙ୍କର ଯେଉଁ କିଛିଟା ନ୍ୟାଯ୍ୟ ଦାବି ରହିଛି, ସେଇଟା ପୂରଣ ମଧ୍ୟ କରାଯାଉନି। ଆଉ ସେମାନଙ୍କୁ ହିଁ, ଆମ ଟିଚର୍ସମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ଆଜି ଆମେ ଏଠି ୟୁଥ୍ କଂଗ୍ରେସ ତରଫରୁ ମୁଁ ସ୍ପେଶିଆଲି ଆସିଛି ଏବଂ ଆମର ବ୍ଲକ କଂଗ୍ରେସରୁ ସିନିୟର୍ସ ମାନେ ବି ଆସିଛନ୍ତି। ଆଉ ତାଙ୍କର ଯାହା ବି ଗତକାଲିଠାରୁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ମାସ ଛୁଟି ସହ ସେମାନଙ୍କର ଧାରଣା ଚାଲିଛି। ସେମାନଙ୍କର ଯେଉଁ ଯଥାର୍ଥ ଦାବି ଅଛି, ସେମାନଙ୍କୁ ପେନ୍ସନ୍ ଦିଆଯାଉ, ଇନକ୍ରିମେଣ୍ଟ ଦିଆଯାଉ ଆଉ ସମସ୍ତ ସରକାରୀ ସୁବିଧା ଦିଆଯାଉ, ତାର ପାଇଁ ବୋଲିକି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ସେମାନଙ୍କର ଯଥାର୍ଥ ଦାବି। ଆମେ ସରକାରକୁ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ ରାଜ୍ୟର ଶିକ୍ଷାରେ ଶେଷତମ ଜିଲ୍ଲା, ଶିକ୍ଷକମାନଙ୍କୁ ଆପଣ ଏମିତି ହଇରାଣ କରନ୍ତୁ ନାହିଁ। ଶିକ୍ଷକ ସମାଜ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ। ରାଷ୍ଟ୍ର ବଢ଼ିପାରେ। ଏବେ ଭାରତବର୍ଷ ବିଶ୍ୱଗୁରୁ ହେବା ପାଇଁ ଯାଉଛି। ସେଇ ବିଶ୍ୱଗୁରୁରେ ଓଡ଼ିଶା ପଛକୁ ନ ପଳଉ। ଆଉ ଯେଉଁ ଶିକ୍ଷକ ସମାଜ ଯେଉଁ ଦାବି ରଖିଛନ୍ତି, ଯଥାର୍ଥ ଦାବି, ସେଇଟା ଶୀଘ୍ର ପୂରଣ କରାଯାଉ। ଏଇ ଯେଉଁ ଶ୍ରାବ